ଭୁବନେଶ୍ୱରରେ ସିକ୍ୟୁରିଟିଜ୍ ବଜାରର ଆହ୍ୱାନ, ସୁଯୋଗ ଏବଂ ଭବିଷ୍ୟତ ବିଷୟବସ୍ତୁକୁ ନେଇ ଆଲୋଚନାଚକ୍ର। ଭାରତର ବଜାର ସମ୍ପର୍କରେ ସାଧାରଣ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଲାଗି ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଥିଲା ଏକ ଆଲୋଚନାଚକ୍ର। ଅଭ୍ୟୁତ୍ଥାନ ଫାଉଣ୍ଡେସନ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସିକ୍ୟୁରିଟିଜ୍ ଆଣ୍ଡ ଏକ୍ସଚେଞ୍ଜ ବୋର୍ଡ ଅଫ୍ ଇଣ୍ଡିଆ ବା ସେଭିର ଆଜୀବନ ସଦସ୍ୟ ଅଶ୍ୱିନୀ ଭାଟିଆ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେହିପରି ସେଭିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଜିପି ଗର୍ଗ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇ ସୁରକ୍ଷିତ ନିବେଶର ବିଭିନ୍ନ ଦିଗ ବିଷୟରେ କହିଥିଲେ। ଦେଖିଏ, ସବସେ ପହଲେ ତ ଆପକୁ ଇଏ ସମଝନା ଚାହିଏ କି ଇଣ୍ଡିଆନ ଇକୋନୋମି ଆଜକେ ଦିନ ବହୁତ ଅଚ୍ଛି ଗ୍ରୋ କର ରହି ହେ। ଆପ ସବକେ ପାସ ସେଭିଂସ ବ୍ୟାଙ୍କ ଆକାଉଣ୍ଟ ହେ, ଆପକେ ପାସ ବ୍ୟାଙ୍କ ଆକାଉଣ୍ଟ ହେ, ଆପକେ ପାସ ଡେବିଟ କାର୍ଡ ହେ, ସବକେ ପାସ ହେ। लेकिन जो वेल्थ क्रिएशन हो रही है वो कैपिटल मार्केट्स में हो रही है, और अगर आप सोचकर समझकर इन्वेस्टमेंट करें